ଆନ୍ତର୍ଜାତିକ ଯୋଗ ଦିବସ ଦେଖନ୍ତୁ, ଯୋଗ, ପ୍ରାଣାୟାମ ଇତ୍ୟାଦି ଗୁଡାକ ଆମର ବୈଦିକ ଯଜ୍ଞରୁ ସବୁ ସୃଷ୍ଟି ହେଇଛି। ବୈଦିକ ଯଜ୍ଞରୁ ଯୋଉ ମାନେ 5000 ବର୍ଷ ପୂର୍ବେ ଏଇ ଯଜ୍ଞ କାର୍ଯ୍ୟ ଋଷିମୁନି ମାନେ ସବୁ କରୁଥିଲେ। ଋଷି ବିଶ୍ୱାମିତ୍ରକୁ ଚିହ୍ନନ୍ତୁ, ଋଷି ବଶିଷ୍ଠ ଇତ୍ୟାଦି ଇତ୍ୟାଦି। ହଁ, ସେ ଯଜ୍ଞ ଆମେ ମାନେ ପାଶୋରି ଦେଇଥିବା ଯୋଗୁଁ ସବୁ ପ୍ରକାର ଆମର ବିଭ୍ରାଟ ହଉଛି। ଅଗ୍ନିକୁ ସାକ୍ଷୀ ରଖିକିରି ଆମେ ଯଦି ଯାହା ଯେକୌଣସି କାମ ଆରମ୍ଭ କରିବା, ଯୋଗ ଅଗ୍ନି ବାସ୍ତବରେ ଅଗ୍ନି ପ୍ରଜ୍ୱଳିତ କରିବା ପାଇଁ, ଜ୍ଞାନ ଅଗ୍ନି, ବ୍ରହ୍ମ ଅଗ୍ନି, ସମାଜ ସେବା ଇଚ୍ଛାର ଅଗ୍ନି, ରାଷ୍ଟ୍ର ସେବାର ଇଚ୍ଛାର ଅଗ୍ନି ହଉଛି ଏଇ ଯୋଗ ମାଧ୍ୟମରେ ପ୍ରତିଫଳିତ ହଉଛି, ଯୋଉଟା କି ଯଜ୍ଞରୁ ତିଆରି ହେଇଛି। କରୁଥିଲେ ମାନେ କିଏ ନ କରୁଥିଲେ? ନାରାୟଣ ଭଗବାନ ସ୍ୱୟଂ, ଶିବ ଶଙ୍କର, ମାତା ପାର୍ବତୀ ଦେବୀ ସମସ୍ତେ ଯଜ୍ଞ କରୁଥିଲେ। ଯଜ୍ଞରୁ ଏଗୁଡା ସବୁ ସୃଷ୍ଟି ହେଇଛି, ଯୋଗ ସୃଷ୍ଟି ହେଇଛି। ଯୋଗ ଚିତ୍ତବୃତ୍ତି ନିରୋଧ, ଯୋଉ ଜ୍ଞାନ ଅଂଶ କହିଲେ, ଶ୍ଳୋକ ଅଂଶ ମହର୍ଷି ପତଞ୍ଜଳି, ତାଙ୍କ ଦ୍ଵାରା ଯୋଗଟା ଆଉ ଟିକେ ପରିମାର୍ଜିତ ହେଇଛି। ନହେଲେ ଶ୍ରୀମଦ ଭଗବତ ଗୀତାର ଗୋଟେ ଶ୍ଳୋକ ଶୁଣନ୍ତୁ, ଯୋଉଟା କହୁଛି କି ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧିଓ ସିଦ୍ଧିଓ ସମଭୂତ୍ୱା ସମତ୍ୱମ ଯୋଗ ମୁଚ୍ୟତେ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେବଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଯୋଗ ଶିବିର ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ଏହି ଶିବିର ଆୟୋଜନ କରାଯାଇଛି। ଏଥିରେ ଆଜି ବହୁତ ଉତ୍ସାହିତ ହେଇକି ଦେବଗଡ଼ ଜିଲ୍ଲାବାସୀ ଯୋଗ ଶିବିରରେ ବିଶେଷ ଅନୁଷ୍ଠାନ, ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ସ୍ୱେଚ୍ଛାସେବୀ ସମସ୍ତେ ଆଜି ଯୋଗ ଦେଇଥିଲେ ଏବଂ ଆଗାମୀ ଦିନେ ଏକ ସୁସ୍ଥ ଜୀବନଯାପନ କରିବା ପାଇଁ ଯୋଗର ଆବଶ୍ୟକତା ଅଛି। ମାନନୀୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 2015 ମସିହାରୁ ଦୀର୍ଘ 12 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ମଧ୍ୟ ଆହୁରି ସୁସ୍ଥ ସୁନ୍ଦର କରିବା ପାଇଁ ଭାରତବର୍ଷକୁ ଏବଂ ବିଶ୍ୱ ଗୁରୁ ହେବା ପାଇଁ ଯେଉଁ ଅଭିଳାଷ ଥିଲା ଆମ ଭାରତବର୍ଷର, ତାହା ଆଜି ପ୍ରକୃତରେ ପୂର୍ଣ୍ଣ ହୋଇଛି ଏବଂ ସାରା ବିଶ୍ୱ ଆଜି ଏହାକୁ ମାନୁଛନ୍ତି। ତେଣୁ ଆମେ ନରେନ୍ଦ୍ର ମୋଦିକୁ ଆଜି ଏହି ମଞ୍ଚରୁ ଧନ୍ୟବାଦ ଦେବୁ। ଆନ୍ତର୍ଜାତିକ ଯୋଗ ଦିବସ ଇଣ୍ଡୋର ଷ୍ଟାଡିୟମଠାରେ ପାଳନ କରାଯାଇଛି। ଏହି ଆନ୍ତର୍ଜାତିକ ଯୋଗ ଦିବସକୁ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ କଲେଜରେ ମଧ୍ୟ ପାଳନ କରାଯାଉଛି। ତତ୍ ସହିତ ବ୍ଲକ ସ୍ତରୀୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଏହା ପାଳନ କରାଯାଉଛି। ଜିଲ୍ଲାରେ ମଧ୍ୟ ପୋଲିସ ତରଫରୁ ଏହା ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। ତ ଏହିପରି ଭାବରେ ଏଇ ଯେଉଁ ଆନ୍ତର୍ଜାତିକ ଯୋଗ ଶିବିରର ବାର୍ତ୍ତା ସବୁ ସ୍ତରରେ ଜନସାଧାରଣଙ୍କୁ ଦିଆଯାଉଛି। ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ ଯୁବ କଲ୍ୟାଣ ବ୍ୟାପାର ବିଭାଗ ତରଫରୁ ଏ ଯେଉଁ ଉଦ୍ୟମ, ଏହା ଅତି ପ୍ରଶଂସନୀୟ।